ପିଲାମାନେ ଆମେ ସବୁବେଳେ ସନ୍ଧ୍ୟା ସମୟ ହୁଏ ନା, ଆଉ ଟିକେ ପଛେ ଯାଅ, ଟିକେ ପଛ, ଠିକ ଅଛି, ସନ୍ଧ୍ୟା ସମୟ ଆଉ ଟିକେ ପଛ, ସନ୍ଧ୍ୟା ସମୟ ହୁଏ, ସନ୍ଧ୍ୟା ସମୟରେ ଆମର ସନ୍ଧ୍ୟା ସମୟ କେତେବେଳେ ହୁଏ, ଛଅଟା ବେଳେ ହୁଏ, ଯୋଉ ସନ୍ଧ୍ୟା ସମୟ ଛଅଟା ବେଳେ ହୁଏ ସେଇ ସନ୍ଧ୍ୟା ସମୟରେ ଏଇ ପାଠି ଗଲାଣି ସୂର୍ଯ୍ୟ କିସ କରେ ନା ଆମର ପଶ୍ଚିମ ଦିଗରେ ସୂର୍ଯ୍ୟ, ହଁ କି ନାହିଁ, ତେଣୁ ସେ ସୂର୍ଯ୍ୟ ଉଠିଲେ ତାକୁ ନେଇ ଗୋଟେ ଛୋଟର ଛୋଟ ଗୀତ ଦିଆଯାଇ ଗାଇବ ନା, ତାପରେ କଣ କରିବା, କଣ କରାଯାଏ, ତାଳି ବଜାଯାଏ, ତାଳି ଲଗାଇଲେ ସଞ୍ଜ ଦୀପ ଘରଣୀ, ଅନ୍ଧକାରେ ବୁଡ଼ି ଗଲା ଧରଣୀ, ଏଇଟା ହେଲା ସନ୍ଧ୍ୟା ଉପରେ, ସନ୍ଧ୍ୟା ଯେତେବେଳେ ହୁଏ ଏପଟେ ଅନାଶୁଣ, ସନ୍ଧ୍ୟା ଯେତେବେଳେ ହୁଏ ସେତେବେଳେ କ'ଣ ହୁଏ ନା କେମିତି ସୂର୍ଯ୍ୟ ବୁଡ଼ି ଯାଆନ୍ତି, ପଶ୍ଚିମ ଆକାଶରେ ସୂର୍ଯ୍ୟ ବୁଡ଼ନ୍ତି ନା, ବାସ୍ କେମିତି ଲାଗିଲା।